ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। କୌଣସି ଶିଶୁ ବା ଲୋକର ପେଟ କାମୁଡ଼ି ଧରିଥିଲେ ତର୍ଜନୀ, ମଧ୍ୟମା ଓ ବୃଦ୍ଧାଙ୍ଗୁଳି ଦ୍ୱାରା ଚୁମୁଟେ ଲୁଣ ଧରି ଏହି ମନ୍ତ୍ରକୁ ତିନି ଥର ପଢ଼ି ଲୁଣକୁ ତିନି ଥର ଫୁଙ୍କି ରୋଗୀକୁ ଖୁଆଇଲେ ତୁରନ୍ତ କଷ୍ଟ ଲାଘବ ହୋଇଥାଏ। ଆସନ୍ତୁ ସେହି ମନ୍ତ୍ରଟିକୁ ଜାଣିବା। ଲୁଣ ଲୁଣ ପେଟକୁ ଗଲେ କରେ ଗୁଣ, ରୋଗ ନୂଆର କରେ ଖୁଣ, କାହାର ଆଜ୍ଞାରେ କାଉଁରୀ କାମାକ୍ଷାଙ୍କ ଆଜ୍ଞାରେ, କାହାର ଆଜ୍ଞାରେ ହାଡ଼ି ଝିଅ ଚଣ୍ଡୀଙ୍କ ଆଜ୍ଞାରେ, ଶୀଘ୍ର ଛାଡ଼ ଶୀଘ୍ର ଛାଡ଼। ଏହିପରି ଏହି ମନ୍ତ୍ରକୁ ତିନି ଥର ଉଚ୍ଚାରଣ କରି ଲୁଣକୁ ତିନି ଥର ଫୁଙ୍କିବେ। ଫୁଙ୍କି ସାରିବା ପରେ ସେହି ମନ୍ତୁରା ଲୁଣକୁ ରୋଗୀକୁ ଖୁଆଇବାକୁ ଦେଲେ ସଙ୍ଗେ ସଙ୍ଗେ କଷ୍ଟ ଲାଘବ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।